ଓଡ଼ିଶାର କେନ୍ଦୁଝର ଜିଲ୍ଲା ଘଟଗାଁ ଠାରେ ମା ତାରିଣୀଙ୍କ ମନ୍ଦିର। ମା ସମସ୍ତଙ୍କ ଦୁଃଖ କଷ୍ଟ ହରଣ କରିଥାନ୍ତି, ସେଥିଲାଗି ତାଙ୍କୁ ସଙ୍କଟହାରିଣୀ କୁହନ୍ତି। ମାଙ୍କର ହେଉଛି ନଡ଼ିଆ ପ୍ରିୟ, ତାଙ୍କୁ ମଧ୍ୟ ନଡ଼ିଆ ରାଣୀ ବୋଲି କୁହନ୍ତି। ଲୋକମାନେ ବିପଦ ଆପଦରେ ମା ତାରିଣୀଙ୍କ ନାମରେ ଗୋଟିଏ ନଡ଼ିଆ ବାନ୍ଧିଦେଲେ ମା ସଙ୍କଟରୁ ଉଦ୍ଧାର କରନ୍ତି। ଯଦି କେହି ମାଙ୍କ ଦର୍ଶନ କରିବାକୁ ନ ଆସିପାରନ୍ତି, ସେ ମାଙ୍କ ପାଖକୁ ନଡ଼ିଆଟିଏ ପଠାଇ ଦିଅନ୍ତି। ଚାଲ ଆମେ ଜାଣିବା ମା କିପରି ଆସିଲେ ଘଟଗାଁକୁ। ତ୍ରେତୟା ଯୁଗରେ ରାମଙ୍କୁ ଯେତେବେଳେ ବନବାସ ହୋଇଥିଲା, ମାତା ସୀତାଙ୍କୁ ହରଣ କରି ନେଇ ଯାଇଥିଲେ ରାବଣ। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ମା ଦୁର୍ଗା ପୂଜାରେ ସନ୍ତୁଷ୍ଟ ହୋଇ ଶୂନ୍ୟବାଣୀ କହିଥିଲେ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ ହେଲି। ତୁମ ସମ୍ମୁଖରେ ମା ତାରିଣୀ ରୂପେ ଆବିର୍ଭାବ ହେବି। ଯଦି ତୁମେ ମୋତେ ଦେଖିଦେବ, ତାହେଲେ ମୁଁ ପଥର ପାଲଟି ଯିବି। ପ୍ରଭୁ ରାମଚନ୍ଦ୍ର ମାଙ୍କୁ ମୁଣ୍ଡିଆ ମାରି ଉଠିଲା ବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ହଠାତ୍ ଆଖିର ପଲକ ଖୋଲିଗଲା ଏବଂ ସେ ମାଙ୍କୁ ଦର୍ଶନ କରିଦେଲେ। ମା ଦେଇଥିବା ବାକ୍ୟ ସତ୍ୟରେ ପରିଣତ ହୋଇଗଲା। ମା ସେଠାରେ ପଥର ପାଲଟିଗଲେ। ସେହିଦିନ ଠାରୁ ମାଙ୍କୁ ତାରିଣୀ ରୂପେ ସମସ୍ତେ ପୂଜା କରିଥାନ୍ତି। ଇଏ ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଇତିହାସ କହେ, ବହୁ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ସବୁ ଠିକ୍ ଚାଲିଥିଲା। 1480 ମସିହାରେ ରାଜା ତ୍ରିଲୋଚନଙ୍କର ମୃତ୍ୟୁ ହେଲା। ରାଜା ତ୍ରିଲୋଚନଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ ରାଜଭାର ସମ୍ଭାଳିଥିଲେ। ଗୋବିନ୍ଦ ଭଞ୍ଜ ହେଉଛନ୍ତି ମାଙ୍କର ପରମ ଭକ୍ତ। ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତେଣୁ ମାଙ୍କୁ ପୁରୀରୁ କେନ୍ଦୁଝର ଆଣିପାରୁନଥିଲେ। ସେଥିପାଇଁ ସେ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏମିତି କିଛି ଦିନ ଗଲା ପରେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ଡାକରା ଦେଇ ଡାକିଲେ ଏବଂ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ଜୟ ଗୋବିନ୍ଦ ଚନ୍ଦ୍ର ଭଞ୍ଜ ଆଖ୍ୟା ଦେଲେ। ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ ତାଙ୍କୁ ଖୁସିରେ ଦାନ କରିଦେଇଥିଲେ। ଠିକ୍ ଏହି ସମୟରେ ଗୋବିନ୍ଦ ଭଞ୍ଜ ମନା କରିଦେଇଥିଲେ। କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେଇଯିବା ପାଇଁ କହିଥିଲେ। ଏହା ଶୁଣି ରାଜା ପୁରୁଷୋତ୍ତମ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ଯେ ନେବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ଅତିସାରା ପୂଜା ଆରାଧନା କଲେ। ଠିକ୍ ସେହିଦିନ ରାତିରେ ରାଜା ପୁରୁଷୋତ୍ତମ ଦେବ ରହିଥିବା ବେଳେ ମା ତାରିଣୀଙ୍କର ସ୍ୱପ୍ନ ଆଦେଶ ହେଲା, ଶୁଣ ହେ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ। ତା ସହିତ ମୁଁ କେନ୍ଦୁଝର ଯିବି। ତାଙ୍କୁ ତୁମେ ଅନୁମତି ଦିଅ। ଏତିକି କହି ମା ଚାଲିଗଲେ। ରାତି ପାହିଲା, ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ଡାକରା ଦେଲେ। ଧନ୍ୟ ହେ ଗୋବିନ୍ଦ ତୁମେ, ମାଙ୍କୁ ନେବାକୁ ତୁମେ ଏବେ ବନ୍ଦୋବସ୍ତ କର। ମାଙ୍କୁ କିପରି ନେବେ ଗୋବିନ୍ଦ ଭଞ୍ଜ ଭାବି ଭାବି ଶେଷରେ ମାଙ୍କୁ ପୁଣି ଧ୍ୟାନ କଲେ। ମା ତାରିଣୀ ଶୂନ୍ୟବାଣୀ କଲେ, କହିଲେ, ମୁଁ ଯେଉଁଭଳି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ମୁଁ ତୁମ ପଛେ ପଛେ କେନ୍ଦୁଝର ଯିବି। ଘୋଡ଼ା ଚାଲିଲେ ଝୁଣୁ ଝୁଣୁ ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୁମ ପଛେ ପଛେ ଆସୁଛି। ଏତିକି ଶୁଣି ରାଜା ପରଦିନ ସକାଳୁ ବାହାରି ପଡ଼ିଲେ କେନ୍ଦୁଝର ଅଭିମୁଖେ। ରାଜା ଘୋଡ଼ାରେ ସବାର ହୋଇ ଆସୁଥାନ୍ତି। ମା ତାରିଣୀ ବି ଘୋଡ଼ାରେ ବସି ତାଙ୍କ ପଛେ ପଛେ ଆସୁଥାନ୍ତି। ଝୁଣୁ ଝୁଣୁର ଶବ୍ଦ
ରାଜାଙ୍କ କାନରେ ବାଜୁଥାଏ। ସେତେବେଳେ ଆନନ୍ଦପୁର ପାର ହୋଇ କେନ୍ଦୁଝର ଜିଲ୍ଲା ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ ସେହି ସମୟରେ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କରିଦେଲେ ମା ତାରିଣୀ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଆଉ ଗଲା ନାହିଁ। ମାଙ୍କର ଝୁଣୁଝୁଣୁ ଶବ୍ଦ ଆଉ ଶୁଭିଲା ନାହିଁ। ଠିକ୍ ଏହି ସମୟରେ ରାଜା ପଛକୁ ଚାହିଁଦେଲେ। ସେତିକିବେଳେ ମା ତାରିଣୀ ପଥର ପାଲଟିଗଲେ ଏବଂ କିଛି ସମୟ ପରେ ମା ତାରିଣୀ ଶୂନ୍ୟବାଣୀ କଲେ। ମା କହିଲେ, ମୁଁ ଏଇ ଶାଳ ଗଛ ମୂଳେ ରହିବି। ସେଠାରେ ବହୁତ ବଡ଼ ଜଙ୍ଗଲ ଥିଲା। ରାଜା ଜଙ୍ଗଲ ସଫା କରି ମାଙ୍କ ମନ୍ଦିର ନିର୍ମାଣ କଲେ। ଇଏ ଥିଲା ମା ତାରିଣୀଙ୍କର ମହିମା।